দর্শক বন্ধু সত্যতা প্রসাদ আপনার নিয়ে আসছেন কণ্টক বিহীন বা বিনা কণ্টাওয়ালা সপুরি আপনার ভেরাইটি কম রয়েছে কেউ জায়গার অছু সব ডিটেলস আজ সত্যতা প্রসাদ কে সাংকু বহু বহু চ্যানেল স্বাগত আস কথা হচ্ছে এ সপুরি বিষয়ে বহু কম লোক জাঁচান আই জিনিসটা কম আজ আমি ভিডিও করছো আপনার ভিডিও ফাস্ট টু লাস্ট দেখুন জাঁপারে তবে বেশি ডেরি করবে চলুন ভিডিও আরম্ভ করা তো স্যার আপনার এই যে সপুরি বর্তমান ধরছেন খাস করে আমার যে লোকেসন অনেক লোকেসন যে সপুরি লাগিছে যে সে লোকেসনটা আমার কইদিন ফাস্ট এটা হচ্ছে ব্রহ্মগিরি ব্রহ্মগিরি এটি আপনার দেখবে সমুদ্রকূল হার্ডলি এটি গোটে কিলোমিটার কি দেড় কিলোমিটার হব পুরা বালিয়া জায়গা যে জায়গার আপনার এটি মাটি ফিল অপ হয়েকি এটি ফার্মিং হয়েছে মানে আপনার কহিবাকে গেলে এটা গোটে ওয়েস্টল্যান্ড যেটা কি ওনার কাফি ইনভেস্ট করছেন ফার্মকে ডেভেলপ করা সে মাটি পকাইকি এটি বিভিন্ন প্রকার চাষ করা হচ্ছে নড়িয়া বি লাগিছে আমি যেহেতু সফুটা ইন্টরক্রপ হিসাবে নিয়েছি তেমন ল্যান্ডর কমিটি অপটিমম ইউজ হয়ে পড়ব সেই হিসাবে আমি সফুটা এটি প্লান্টেসন করছু এই যে ভেরাইটি দেখছেন এটা হচ্ছে MD2 ভেরাইটি যেটা কি গোটে হাইব্রিড ভেরাইটি আমি ডিটেল কহিবি এ বিষয়ে এটা কমর্সিয়ালি সবুঠু মার্কেটরে হাইস্ট ডিমান্ড রয়ে ইয়ার কেবল টেস্ট আউ সাইজ লুক রে এটা সবুঠু সুপেরিয়র কোয়ালিটি ইয়ার সবুঠু কম এসিডিক যেতে সপুরি ভেরাইটি কম এসিডিক সবুঠু সুইট আউ ফাইবর কম পার্টিকুলারলি গছটা হচ্ছে আপনার দেখুন এতে কণ্টা নাই বহু স্মুথ অছি কিংবা সামান্য কণ্টা রহিব তেমন এটা কমর্সিয়ালি বহু প্রফিট দৌছি বলে এটাকে আমি প্রমোট করছু আর এটা যে সার ধরছেন এটা পুরো অরিজিনাল পুরো প্লাস্টিক ভাই লাগুথ পছে টোটাল দেখিপারে কত গছ লাগিছে স্যার আমার যে কইবা কত এরিয়াতে টোটাল লাগিছে ভেরাইটি এইটা দেখুন গোটে এটা পাইলট মডেল হেলা আমি প্রায়ত সপুরি যে লগাউছু এটা সব এমনি জঙ্গলি ভাই লগাই দেউ কে হিডর পকাই দেন কিন্তু তার গোটে সাইন্টিফিক টেকনিক আছে যে টেকনিক্রে আপনার কলে আপনার লার্জ সাইজ সপুরি পাইপার ভালো কোয়ালিটির পাইপারে আর সেই যোগ ইন্টরক্রপ হিসাবে আমি এটি প্রায় আড়াই হাজার পাখাপাখি আমার MD2 সপুরি লাগিছে আর মানে পূর্বর যে দেশি ভেরাইটি করলে তার সকর্স লগাই করছি আপনার পাখে এক্সাম্পল অছি দেখুন MD2 কেতে ফ্লোরিসিং গছ পুরা মানে গ্রিন উইদাউট ডিজিজ আর সবুগুড়ে আপনার ফ্রুট লাগিছে যেটা কি এটা আপনার দেশি ভেরাইটি হচ্ছে এতে ব্রাউন স্পট ডিজিজ দেখা যায় আপনার এটি যদি ক্লোজলি দেখবে এগুলার ব্রাউন স্পট ডিজিজ দেখা যায় কিন্তু MD2 ভেরাইটির সে ডিজিজ দেখা যায় কম্পারেটিভলি ডিজিজ রেজিস্ট্যান্ট বি আর যদি সপুরি কোয়ালিটি বি দেখবে এটা বহু হেভি আর বহু আট্রাক্টিভ ইয়ে আৰু স্যার আপনার যে সপুরি ধরছেন আমার যেত পাচি যাচ্ছি মানে যেত পুরা হয়ে যাচ্ছে ফ্রুটিং যেত তোলুচার কেত ওয়েট স্যার হচ্ছে শুনতু দেখুন দেশি আমার যে রহিলা কিংবা কুইন ভেরাইটি প্রায় দেড় কিলো পাখাপাখি হুয়ে আভরেজ হিসাবে কিন্তু MD2 কু যদি আপনার প্রোটোকল আমি যেমন কিছু কলে এটা মিনিমম 2 কেজির আড়াই কেজি হুয়ে তেমন আভরেজ আমি দেখিছু প্রায় আড়াই কেজি ভাড়া যাবে দেখুন এই সপুরি গুলা বহু বড় বড় সপুরি হয়েছে এটা এটা বহু বড় বড় সপুরি এটা মিনিমম 2 কেজি যাব আপনার সেই সপুরি গুলা তারপরে এবে আর পাচ্ছেনি না আর এটা আহরি টাইম লাগে অছি তার মানে কিছু কিছুটা হারভেস্ট করছেন সাবিত্রী টাইম যোগ কিন্তু এই গছ গুড়ার সবুঠু এই গছ বি এর বহু বড় বড় সপুরি বিরাট বিরাট সপুরি যেটা আড়াই কিলো উপরে 3 কিলো পাখাপাখি হয়েছিল সেটা সব হারভেস্ট হয়ে যাই তবে দর্শক বন্ধু এটি স্যার আমি যেত ভিডিও করু আপনার নড়িয়া নড়িয়া ভিডিওরে মধ্যে লোক কমেন্ট করলে কি যে নড়িয়া আপনার দেখাউন মানে এত কম গছ এত কম হাইট গছরে হচ্ছে আউ এত অধিক পরিমাণ হচ্ছে লোক বিশ্বাস করে পারেন আন্দ্রে আমি যে ভিডিওটা করছি আপনার সেটা অলরেডি দেখবে স্যার সপুরি বিষয়ে তো আজ আসবে সপুরি বিষয়ে পুরো ডিটেল আলোচনা করবে বলল স্যার কমেন্টে কোথায় ওড়িশার কোটি আমার নড়িয়ার বর্তমানে আপনার যে লগাইছেন ভেরাইটি যে পুরা কম হাইটের হচ্ছে কোটি ফ্রুটিং আসলে আমার 2020 মশায় প্লান্টেসন আরম্ভ হয়েছিল এই বর্ষ ফাস্ট ফ্রুটিং আরম্ভ হব আর যেটা সাইন্টিফিকালি আমি কোচু সেটা হব এইটা বি সেমতি আমি যেত MD2 লগাইছিল সে গোটে সবুড়ু গোটে কেমতি গোটে রিমর স্প্রেড হওয়ার রেকমেন্ড লা যে না ওড়িশার কেবল কুইন ভেরাইটি হচ্ছে অলগা ভেরাইটি গুলা ভালো হোনি ভালো রেসপন্স দেখাওনি এইভাবে মানে রেসপন্স ভালো দেখুন মানে আমি বুঝিপাল তার অর্থ কম আমি এটি পাইলট মডেল কল আপনার দেখুন মানে ওনর্স বহু খুশি এই হারভেস্টে কারণ আজ আমি এটি বাইব্যাক পলিসি এরাউন্ড হাজার খন্ডে সপুরি হারভেস্ট করু বেস্ট মার্কেট প্রাইস মিনিমম 40 রুপিজ আমি দৌছি গোটে গোটে সপুরি যেটা কি আজ স্ট্রেট 40,000 ক্যাশ পাইবে তেমন এটা পুরো এক্সাম্পল আমার আখি আগে আছে এটি স্যার কত টোটাল লাগিয়েছিল এই ভেরাইটি 2,000 উপরে 2,500 পাখাপাখি বোধে লাগিছিল তেমন আপনার ধরতু আজ এখানে 50% খন্ডে হারভেস্ট হয়ে এ স্যার কত দিন লাগুছে ফুটিং আসিয়া উপরে কত দিন লাগুছে MD2টা প্রায় আপনার ডিপেন্ড করছে কেউ জায়গায় লগাইছেন এটা বর্ষের দেড় বর্ষ ভিতরে প্রায় ওড়িশা ক্লাইমেট দেখা গেলে বর্ষের দেড় বর্ষ ভিতরে বর্তমানে আমার এটা ফুটিং দৌছি যদি ডাইরেক্ট সন এক্সপোজর মিলুছে তাহলে শীঘ্র ফ্লাওয়ারিং হব যদি ইন্টরক্রপ লগাইছেন অধা খরা অধা ছাই তাহলে এর ডিলে হয়েকি দেড় বর্ষ পাখাপাখি লাগুছে কিন্তু আপনার দেড় বর্ষ ভিতরে নিহাতি ভাবে এটা ম্যাচুরিং স্টেজে পলাই আসবে এটি আপনার দেখিপারে কত আপনার সপুরি লাগিছে কিছুটা আপনার মানে ফুটিং রেডি হয়ে যাই মানে তোলা হব আর কিছুটা কিছু দিন ভিতরে তোলা হবো কিন্তু সাইজ আপনার নিজে দেখুন এটি লাইভ বর্তমান সত্যতা প্রসাদ যে বহুত বড় সাইজ দেখুন এটি আপনার নিজে দেখুন আজ এটা সব হারভেস্ট হবো যেটা ম্যাচুর হয়ে গেলানি এটা বি তোলি হবো আমি দেখুছি সেটি ওটা সাইজ পড়ে যাইছে ওটা কম আছে এটা দেখুন দেখুন লাইভ বর্তমান স্যার তোলিলে
ଯେଉଁ ସପୁଜ ଅଛି ଆପଣ MD2 ଭେରାଇଟି MD2 ଭେରାଇଟି ସାର୍ ଅରିଜିନାଲ ଯଦି କହିବା କେଉଁ ଜାଗା ରହିବ ଏଇଟା ଆକ୍ଚୁଆଲି ସେଣ୍ଟ୍ରାଲ ଆମେରିକାରୁ 1997 ମସିହାରେ ଏଇ ଭେରାଇଟି ରିଲିଜ ହେଇଥିଲା ଏଇଟା ଦୁଇଟା ଗୋଟେ କ୍ରସ୍ ଭେରାଇଟି ଗୋଟେ ସ୍ମୁଥ୍ କେନ୍ କ୍ରସ୍ଡ ୱିଥ୍ କୁଇନ୍ ଭେରାଇଟି ଏ ଦୁଇଟା ଭେରାଇଟିକୁ କ୍ରସ୍ ହେଲା ପରେ ଏଇ ହାଇବ୍ରିଡ଼ଟା ତିଆରି ହେଇଛି ଏଇଟା ଗ୍ଲୋବାଲି ସବୁ କଣ୍ଟ୍ରିରେ ପ୍ରାୟ ଚାଷ କରାହେଉଛି ଯେଉଁଟାକି ଆପଣ ଥାଇଲାଣ୍ଡ ଫିଲିପାଇନ୍ସରେ ଦେଖନ୍ତୁ MD2 ବହୁତ ଭାବେ ଚାଷ ହେଉଛି ସେପଟେ ଆପଣଙ୍କର ବ୍ରାଜିଲ ମେକ୍ସିକୋ ଏପଟେ ବି ଏଇଟା ସବୁ ଚାଷ ହେଉଛି ଆଉ ଇଣ୍ଟରେଷ୍ଟିଂ କଥା କ'ଣ ହେଲା ପୁରା ୱାର୍ଲଡ଼ରେ 50%-60% ପାଇନାପଲ୍ସ ହେଉଛି MD2 ଭେରାଇଟି କେବଳ ୟୁରୋପରେ ଦେଖିବାକୁ ଗଲେ ମୋର ଦେନ୍ 70% ହେଉଛି MD2 ଭେରାଇଟି ଏଇଟା ସବୁ ଏକ୍ସପୋର୍ଟ କ୍ୱାଲିଟି ଭେରାଇଟି ଇଣ୍ଡିଆରେ ଦେଖିବାକୁ ଗଲେ ଆପଣ ମୋଷ୍ଟଲି ଆପଣଙ୍କର କୁଇନ୍ ଭେରାଇଟି କରାହେଉଛି ତ୍ରିପୁରା ପଟେ ଆସାମ ପଟେ କହିଲେ କେରଳ ପଟେ MD2 ଭେରାଇଟି ଆପଣ ଯଦି ଦେଖିବେ ପ୍ରାୟତଃ ଗୁଜୁରାଟୀ ଆଉ ମହାରାଷ୍ଟ୍ରରେ ଆଗ୍ରେସିଭ ଚାଷୀମାନେ ଯେଉଁମାନେ ଅପଡ଼େଟେଡ଼ ଅଛନ୍ତି ନ୍ୟୁ ଭେରାଇଟି କ'ଣ ସେମାନେ ଚାଷ କରୁଛନ୍ତି ତେଣୁ ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ ଓଡ଼ିଶା ଗୋଟେ ହେଉଛି ହବ୍ ନିଗିଡ଼ା ମାଟି ଯେଉଁଠି ହେବ ସେଇଠି ଚାଷ କରିପାରିବେ ଆପଣଙ୍କର ପୁରା ଓଡ଼ିଶାରେ ସବୁ ଜାଗାରେ ଏକ୍ସପୋର୍ଟ କ୍ୱାଲିଟି କୁଇନ୍ ଭେରାଇଟି କରିକି ଆପଣ ଏକ୍ସପୋର୍ଟ କରିପାରିବେ ଆଉ ଆମର ଏଠି ଆପଣ ଦେଖିପାରୁଥିବେ ବ୍ରହ୍ମଗିରି ସାଇଡ଼୍ରେ ଲାଗୁଛି ଖାସ କରି କହିବା ଉପକୂଳବର୍ତ୍ତୀ ଆପଣଙ୍କର ଏରିଆ ରହୁଛି ଆଉ ସାର୍ କେଉଁ ମାନେ ମାଟିରେ ଲୋକମାନେ ବହୁତ ଜାଣିବାକୁ ଚାହିଁବେ କି କେଉଁ ମାଟିରେ ଆମର ଏଇ ସପୁରିଟି ଭଲ ହେବ ଶୁଣନ୍ତୁ ଉପକୂଳବର୍ତ୍ତୀ ନୁହେଁ ଆପଣଙ୍କର ନିଗିଡ଼ା ମାଟି ଯେଉଁଠି ଅଛି ସେଇଠି ହେବ ଏଇଟା ଦେଖନ୍ତୁ ଗୋଟେ ଡାଉନ୍ ଏରିଆ ଯୋଗୁଁ ଏଠି ରେଷ୍ଟ ବେଡ଼୍ କରାହେଇଛି ମୁଁ ଆପଣଙ୍କୁ ଡିଟେଲ୍ ଟେକ୍ନିକ୍ ବତେଇବି ଚାଷ କରିବା ଟେକ୍ନିକ୍ ସବୁବେଳେ ଯେତେବେଳେ ସପୁରି କରିବେ ରେଷ୍ଟ ବେଡ଼୍ କରିବେ ରେଷ୍ଟ ବେଡ଼୍ର ମାନେ ବର୍ଷା ଏମିତି ଦେଖନ୍ତୁ କାଲି ପରଦିନ ବର୍ଷା ହେଇଛି ପାଣି ଜମିଛି ଯଦି ରେଷ୍ଟ ବେଡ଼୍ ହେଇନଥାନ୍ତା ଯଦି ତଳିଥାନ୍ତା ଗଛ ସଢ଼ିଥାନ୍ତା ତେଣୁ ସବୁବେଳେ ରେଷ୍ଟ ବେଡ଼୍ କରିବେ ନିଗିଡ଼ା ମାଟି ଯେମିତି ହୋଇଥିବ ତେଣୁ ପ୍ଲାଣ୍ଟେସନ୍ ପୂର୍ବରୁ ମାଟିକୁ କୋଡ଼ା ଖସା କରି ଏଥିରେ ଶୁଖିଲା ଖତ ଯଦି ଅର୍ଗାନିକାଲି କରିବା ପାଇଁ ଚାହୁଁଛନ୍ତି ଶୁଖିଲା ଖତ ଲିମ୍ବ ପିଡ଼ା ଦେବେ ନହେଲେ ଆପଣଙ୍କର ସଏଲ୍ ଟେଷ୍ଟ ଅନୁସାରେ ଆପଣଙ୍କୁ DAP MOP ପକାଇପାରିବେ NPK ରେସିଓ ସହି ରଖିବା ଠିକ୍ ରଖିବା ପାଇଁ ପ୍ଲସ୍ କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ପଡ଼ିବ ହେଇସାରିଲା ପରେ ଆପଣଙ୍କୁ ମଲ୍ଚିଂ ପଡ଼ିଛି ମଲ୍ଚିଂରେ ଆପଣଙ୍କୁ ସବୁଆଡ଼େ ଘାସ ଅଛି ଘାସ ଯୋଗୁଁ ଦେଖନ୍ତୁ ଲେମ୍ବୁର ଇଲ୍ଡ ବି କମିଛି ଏଇଠି କିନ୍ତୁ ଏଇଟା ଯେହେତୁ ମଲ୍ଚିଂ ପଡ଼ିଛି ତେଣୁ ଯାହା ବି ନ୍ୟୁଟ୍ରିସନ୍ ଦିଆଗଲା ଗଛ ପାଇଲା ତେଣୁ ତାର ଗ୍ରୋଥ୍ ଆଉ ଇଏ ସବୁ ଆପ୍ରୋପ୍ରିଏଟ୍ ରହିବ ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ ମଲ୍ଚିଂ କରନ୍ତୁ ମିନିମମ୍ 100 micron ସିଟ୍ ଯଦି ପକାଇବେ ଆରାମରେ 4-5 ବର୍ଷ ପଳାଇଯିବ ଆଉ ଏଠି ମୁଁ ସାର୍ଙ୍କୁ ଟିକେ ଅଟକେଇବି ଦେଖନ୍ତୁ ଆପଣ ଯଦି କୋକୋଟର ବର୍ତ୍ତମାନ ଏମିତି ହାଇବ୍ରିଡ଼ ଭେରାଇଟିର ସପୁରି ହେଉ ହାଇବ୍ରିଡ଼ ଭେରାଇଟିର ନଡ଼ିଆ ହେଉ ସାର୍ ଆଉ କ'ଣ କ'ଣ ଅଛି ଆପଣ କୋକୋଟରେ ଆମର ସବୁ ଶୁଣନ୍ତୁ ମେନ୍ ଆମର ଫାର୍ମର୍କୁ ଷ୍ଟେବୁଲ୍ କରିବା ପାଇଁ ହେଲେ କୋକୋନଟ୍ ଆଉ ଆରିକା ନଟ୍ଟା ହେଉଛି ଷ୍ଟେବୁଲ୍ କ୍ରପ୍ କୋକୋନଟ୍ଟା ଆପଣଙ୍କୁ ବର୍ଷକୁ 2 lakh ପାଖାପାଖି ହାଇବ୍ରିଡ଼ ଗଛ ଯଦି ଲଗାଉଛନ୍ତି ଦେଇଦେବ ଆରିକା ନଟ୍ 6 lakh-8 lakh ଦେବ ବର୍ଷକୁ ଏ ଦୁଇଟା ଯଦି ଗଛ ଲାଗିଯାଇଛି ମାନେ ଆପଣଙ୍କର ଫାର୍ମଟା ଷ୍ଟେବୁଲ୍ ହୋଇଗଲା ଆପଣ ତାକୁ ଆଟେନସନ୍ ଦିଅନ୍ତୁ ନ ଦିଅନ୍ତୁ ତା ସହିତ ଯେଉଁ ଆମର 25 ଫୁଟ୍ ସ୍ପେସିଂ ରଖିଲେ ନଡ଼ିଆ ଭିତରେ କିମ୍ବା ଗୁଆ ଭିତରେ ଆମର 7-8 ଫୁଟ୍ ରଖିଲେ ତା ଭିତରେ ଆପଣ ସବୁ ପ୍ରକାର ଇଣ୍ଟରକ୍ରପ୍ ଲଗାଇବା ପାଇଁ ହେଲେ ଆମ ଫାର୍ମରେ ଆପଣ ଲେମ୍ବୁ ଗଛ ଆପଲ୍ ବେର୍ ବେଷ୍ଟ କ୍ୱାଲିଟି ଗଛ ଏପଣ ଆପଣଙ୍କର ଏଇ ସବୁ ସପୁରି ଆଉ ପିଜୁଳି ସବୁ ଭେରାଇଟିର ପିଜୁଳି ତାଇୱାନ ପିଙ୍କ୍ ହେଉ ଭେନାର ହେଉ କିମ୍ବା ଆପଣଙ୍କର ଅଲଗା ସବୁ ଗ୍ରାଫ୍ଟେଡ଼୍ ଗଛ ସବୁ ଆଭେଲେବୁଲ୍ ଅଛି ଆମ୍ବ ଭେରାଇଟି ଅଛି ଆମ୍ବଟା ଆମେ ଇଣ୍ଟରକ୍ରପ୍ ଆଜ୍ ରେକମେଣ୍ଡେସନ୍ କରୁ ତେଣୁ ସବୁ ପ୍ରକାର ହର୍ଟିକଲଚର ଆଇଟମ୍ସ ଆପଣ ପାଇପାରିବେ ଆମେ ସେଥିରେ ଫିଲ୍ଡକୁ ଯାଉଛୁ ମାର୍କେଟର କ'ଣ ସେଠି ଲୋକାଲ ମାର୍କେଟ ଡିମାଣ୍ଡ ଅଛି ଓନର କ'ଣ ଚଏସ୍ ଅଛି ସଏଲ୍ର କଣ୍ଡିସନ୍ କ'ଣ ଆଭେଲେବୁଲ୍ ରିସୋର୍ସେସ୍ କ'ଣ ସେଇଟା ଦେଖିସାରିଲା ପରେ କୋକୋନଟ୍ ପରେ ଆମେ ଇଣ୍ଟରକ୍ରପ୍ ସିଲେକ୍ସନ୍ଟା ଦେଉ ଏଇଠି ଗୋଟେ ଆଡଭର୍ସ କଣ୍ଡିସନ୍ ଯେହେତୁ ଥିଲା ସଏଲ୍ଟା ଏତେ ସପୋର୍ଟିଭ୍ ନଥିଲା ଆମେ କୁଇନ୍ଟାକୁ ପାଇନାପଲ୍ଟାକୁ ଆମେ ରେକମେଣ୍ଡ କଲୁ ପାଇନାପଲ୍ ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଏବେ ବର୍ତ୍ତମାନ ଓନରଙ୍କୁ ଫୋନ୍ କରାଯାଇଥିଲା ସିଏ କହୁଛନ୍ତି ଏଇଟା ଯେତିକି ଲାଗିଛି ପୁଣି ଆହୁରି ଡବଲ୍ ମୁଁ ଏକ୍ସପାଣ୍ଡ କରିବି କାରଣ ଏଇଟା ହେଉଛି ସକ୍ସେସଫୁଲ୍ କ୍ରପ୍ ଏଇ ଫିଲ୍ଡ ଉପରେ ଭଲ ରିଟର୍ଣ୍ଣ ବି ଦେଲା 1.5 ବର୍ଷ ଭିତରେ ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି ଯେଉଁ ସାର୍ଙ୍କ ନର୍ସରୀ ଯଦି କହିବେ ଖାସ କରି ଫାର୍ମ ଫାର୍ମ ରହୁଛି କୋକୋଟର ସାର୍ ଯେଉଁ ଲୋକେସନ୍ଟା କେଉଁଠି ହେଉଛି ଆପଣ ଆମର ଫାର୍ମଟା ହେଉଛି ଆମେ ସମସ୍ତଙ୍କୁ ୱେଲକମ୍ କରୁଛୁ କାରଣ ଫାର୍ମରେ ଆସି ଗଛ ଦେଖନ୍ତୁ ଗଛର କ୍ୱାଲିଟି ବିଷୟରେ ଜାଣନ୍ତୁ ଫ୍ରୁଟ୍ ବିଷୟରେ ଜାଣନ୍ତୁ ଟେକ୍ନିକାଲ କନସଲ୍ଟାନ୍ସି ନିଅନ୍ତୁ ଟେକ୍ନିକାଲ କନସଲ୍ଟାନ୍ସି ସମ୍ପୂର୍ଣ୍ଣ ଫ୍ରି ଫିଲ୍ଡ ଭିଜିଟ୍ଟା ଚାର୍ଜେବୁଲ୍ ରହେ ତେଣୁ ଆପଣ କୁଜି ମହଲ କୁଜିମହଲଟା ଚନ୍ଦକା ଛକରୁ ଏକ୍ଜାକ୍ଟଲି 2.5 kilometers ଟୁୱାର୍ଡସ୍ ପିତା ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ମାରିବା ଗୁଗୁଲ୍ ମ୍ୟାପ୍ରେ କୋକୋଟର ଫାର୍ମ ମାରିଦେବେ ବାହାରିଯିବ ଆଉ ଚନ୍ଦକା ଛକଟା ପ୍ରାୟ 15 kilometers ରହୁଛି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କିମ୍ବା ଆପଣଙ୍କର ଖଣ୍ଡଗିରିରୁ ତେଣୁ ଆପଣମାନେ ଆରାମସେ ଯେତେବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଖାସ କରି ଓହ୍ଲଉଛନ୍ତି ବହୁତ ଲୋକ ଫୋନ୍ କରୁଛନ୍ତି ଜାଣିପାରୁନାହାନ୍ତି ମୁଁ ଆପଣଙ୍କୁ କହିବି ଗୁଗୁଲ୍ ମ୍ୟାପ୍ ଆପଣ ଫୋନ୍ ଯଦି ଥିବ ଖୋଲନ୍ତୁ COCOTER କୋକୋଟର ଟିପର୍ ସିମ୍ପଲ୍ ମାରିଦେଲା ମାନେ ସବୁ ଲୋକେସନ୍ ଦେଖେଇଦେବ କିମ୍ବା ଆପଣ ଅଟୋବାଲାକୁ ଯଦି କହିବେ ସେ କୁଜିମଲ ଛକଟି ବି ଆଣିକି ଆପଣଙ୍କୁ ଛାଡ଼ିଦେବ ହଁ ଅଟୋବାଲାକୁ ତେଣୁ କମ୍ୟୁନିକେସନ୍ ହେଉଛି 42 number ବସ୍ ବରମୁଣ୍ଡାରୁ ଆସୁଛି ଚନ୍ଦକାରେ ଓହ୍ଲେଇବେ ସେଇଠୁ ମାତ୍ର 2.5 kilometers ଅଟୋରେ ଆସିପାରିବେ ନଚେତ୍ ଆମର କିଟ୍ ଛକରୁ ସବୁଠୁ ପାଖ ମାତ୍ର 15-20 minutes ଲାଗୁଛି ଗୋଟେ ହେଉଛି କିଟ୍ ଛକରୁ ଆପଣ ଆସିପାରିବେ ନହେଲେ ବରମୁଣ୍ଡା କି ଖଣ୍ଡଗିରିରୁ ଆସିପାରିବେ ଆଉ ଗୋଟେ ହେଉଛି ବାରଙ୍ଗରୁ ଆସିପାରିବେ ତେଣୁ ବାରଙ୍ଗ ଷ୍ଟେସନ୍ ସବୁଆଡ଼େ ବାଟ ଅଛି ଆଉ ଏଠି ଆପଣ ଯେଉଁ ବର୍ତ୍ତମାନ ସପୁରି ଦେଖୁଥିବେ ସାର୍ ବହୁତ ଲୋକ ଅଇକା ଭିଡ଼ିଓ ଦେଖିକି ଚାହିଁବେନି କି ଆମେ ମଧ୍ୟ ସପୁରି ଲଗଉ କେତେ ଏରିଆରେ ସାର୍ ମିନିମମ୍ ଆପଣ ରେକମେଣ୍ଡ କରିବେ ରେକମେଣ୍ଡ ମେନ୍ ନାହିଁ ଆପଣଙ୍କର ଯେଉଁଠି ୱେଷ୍ଟ ଲ୍ୟାମ୍ପ ଅଛି ଭାବୁଛନ୍ତି ଏ ଜାଗାରେ କିଛି ହେବନି ଏକଦମ ଲକ୍ଷ୍ମୀ ଛଡ଼ା ଜାଗା ସେଇଠି ହିଁ ଲକ୍ଷ୍ମୀ ବାହାରିବେ ସେଇଠି ସପୁରି ଆପଣ ଲଗାନ୍ତୁ ସପୁରିକୁ ଆପଣ ପାଣି ଦେଲେ ଭଲ ଗ୍ରୋଥ୍ ହେବ ଯଦି ବି ପାଣି ନ ଦେଇପାରୁଛନ୍ତି ନର୍ମାଲ�ରେନ୍ ୱାଟର୍ ବି ଏ ଗଛ ରେସ୍ପଣ୍ଡ କରିବ
ତେଣୁ ଆମେ ସବୁଠି କହୁଛୁ ଜାଗା ଫାଗା ପଚାରୁଛନ୍ତି, ଯେଉଁଠି ଖାଲି ଜାଗା ଅଛି ଆପଣ ଏଇଟା କରନ୍ତୁ। ତା'ର ଗୋଟେ ଅଛି ଆପଣଙ୍କର ଇଣ୍ଡ୍ୟୁସ୍ ହେବ, ଫ୍ଲାୱାରିଂ ଇଣ୍ଡକ୍ସନ୍ ହୁଏ 4 ମାସ ପୂର୍ବରୁ, ସାବିତ୍ର 4 ମାସ ପୂର୍ବରୁ ଆପଣ ଇଣ୍ଡ୍ୟୁସ୍ କରିଦିଅନ୍ତୁ, ଆରାମରେ ଭର୍ତ୍ତି ହେଇକି ଫଳ ହେବ। ଆମର ଏଇଠି ସାବିତ୍ରି ଟାଇମ୍ରେ ଟ୍ରକ୍ ଲୋଡ଼୍ ଆସୁଛି, ତ୍ରିପୁରାରୁ ସପୁରୀ ଆସୁଛି, କେରଳରୁ ସପୁରୀ ଆସୁଛି, ଏଇଠି ଲାଗୁଥିବ ଟ୍ରକ୍ ସାବିତ୍ରି ଟାଇମ୍ରେ ବିକ୍ରି ହେଉଛି, ଆପଣ ଦେଖୁଥିବେ। ଆଉ ସାବିତ୍ରି ଟାଇମ୍ରେ କିମ୍ବା ପୂଜା ପର୍ବାଣି ଖାସ୍ କରି ଦେଖିବା, ଓଡ଼ିଶାରେ ଫଳ ରେଟ୍ ଯାହା ସପୁରୀ ରେଟ୍ ତାହାଠୁ ଆହୁରି ଅଧିକ। ତେଣୁ ଆମର ଓଡ଼ିଶାରେ କ'ଣ ଏଇଟା ହେଇପାରିବନି ଯେ ଆମର ତ୍ରିପୁରାରୁ ଆସୁଛି। ତେଣୁ ଆପଣ ଲାଇଭ୍ ଦେଖୁଛନ୍ତି ବର୍ତ୍ତମାନ ବ୍ରହ୍ମଗିରିରେ ସାର ଲଗେଇଛନ୍ତି, ଗୋଟେ ଦୁଇଟା ଗଛ ନୁହଁ ବର୍ତ୍ତମାନ ଶହ ଶହ ଯଦି କହିବା ହଜାର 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 ଗଛ ଲାଗିଛି, ହାର୍ଭେଷ୍ଟ ବି ହେଉଛି ସବୁ। ଆଉ ସାର୍ ମେନ୍ ଜିନିଷ ହେଉଛି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯଦି ସେମାନେ ଲଗେଇବେ ମିନିମମ୍ ସେମାନେ କେତେ ଏରିଆ ହିସାବରେ ଲାଭ ପାଇପାରିବେ? ଶୁଣନ୍ତୁ, ଆପଣଙ୍କର ଗୋଟେ ଏକରରୁ 21,000 ଗଛ ଲାଗିପାରିବ, ଗୋଟେ ଏକର 21,000 ଗଛ। ଯଦି ଆପଣ ଇଣ୍ଟରକ୍ରପ୍ ହିସାବରେ ଲଗାଉଛନ୍ତି ତାହେଲେ ଆପଣ ଧରନ୍ତୁ 10,000 ଗଛ ଲଗାଇପାରିବ। ଧରନ୍ତୁ ଗୋଟେ ଏକର ମୁଁ ଯଦି ସପୁରୀ ଚାଷ କଲି, ଆମର ଚାରା ପ୍ରାଇସ୍ଟା ରହିଯାଉଛି 16 ଟଙ୍କାରୁ 17 ଟଙ୍କା ହିସାବରେ ଗୋଟେ ଚାରା। ୱାନ୍ ଟାଇମ୍ ଇନ୍ଭେଷ୍ଟମେଣ୍ଟ ହେବ ଆପଣ ମଲ୍ଚିଂ ସିଟ୍ ଆଉ ଡ୍ରିପ୍ ଇରିଗେସନ୍। ଡ୍ରିପ୍ ଇରିଗେସନ୍ ପାଇଁ ଆଉ ମଲ୍ଚିଂ ପାଇଁ ଆପଣ ଗଭର୍ଣ୍ଣମେଣ୍ଟରୁ ମଲ୍ଚିଂ ପାଇଁ ନୁହେଁ, ଡ୍ରିପ୍ ଇରିଗେସନ୍ ପାଇଁ ସବସିଡ଼ି ରହୁଛି, ପ୍ଲସ୍ ପୁରା ପ୍ରପୋଜାଲ୍ କଲେ ବି ତା ପାଇଁ ଆପିକଲ୍ରୁ ଆପଣ ସବସିଡ଼ି ପାଇପାରିବେ। ଏଇଟା ସାର୍ କେମିତି ସେ ଯେଉଁ କରିବେ କାହା ସାଙ୍ଗେ ଯୋଗାଯୋଗ କରିବେ? ଏଇଟା ଆପଣ ଆପିକଲ୍ ଅଫିସରେ ଭୁବନେଶ୍ୱର ଯାଇକି ପଚାରନ୍ତୁ, କିମ୍ବା ପ୍ରତି ଡିଷ୍ଟ୍ରିକ୍ଟ ଅଛନ୍ତି, କିମ୍ବା ହର୍ଟିକଲ୍ଚର ଅଫିସରେ ଯାଇକି ଆପଣଙ୍କର ଡ୍ରିପ୍ ଇରିଗେସନ୍ କୃଷି କାର୍ଯ୍ୟାଳୟ ଯାଇକି ପଚାରିଲେ ଡ୍ରିପ୍ ଇରିଗେସନ୍ ଆପଣଙ୍କୁ ସବସିଡ଼ି ମିଳିବ। ଆମେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛୁ ଡ୍ରିପ୍ ଇରିଗେସନ୍ ଆଉ ମଲ୍ଚିଂଟା କରନ୍ତୁ। ଆପଣ 21,000 ଯଦି ଗଛ ଗୋଟାକରେ ଲଗାଇଲେ, ଆପଣ ଯଦି ଧରନ୍ତୁ 21,000-20,000 ଆପଣଙ୍କୁ ଫୁଟିଂ ଦେଇଦେଲା ପ୍ରପର୍ ପ୍ଲାନିଂରେ, 20,000 ଗୁଣ ଆପଣ ମିନିମମ୍ 30 ଟଙ୍କାରେ ବିକନ୍ତୁ। ମାନେ ଏଇଟା ତ ବେଷ୍ଟ କ୍ୱାଲିଟି, ସୁପରିୟର କ୍ୱାଲିଟି। ଏଇଟା ଆଜି ଆମେ ହାର୍ଭେଷ୍ଟ ଏଇଠୁ ଉଠାଉଛୁ ଆମେ 40 ଟଙ୍କାରେ, 40 ଟଙ୍କାରେ ଯଦି ହିସାବ କଲେ ସ୍ଟ୍ରେଟ୍ 8 ଲକ୍ଷ ଟଙ୍କା ପାଇବେ ଦେଢ଼ ବର୍ଷରେ ୱିଦାଉଟ୍ ଇମେ। ତାଙ୍କୁ ସେଇଠି ଅଛନ୍ତି ଯିଏ ଫାର୍ମ ଷ୍ଟାଫ୍, ତାଙ୍କୁ ପଚାରନ୍ତୁ ପ୍ଲାଣ୍ଟେସନ୍ ପରେ ସେକେଣ୍ଡ ଟାଇମ୍ ଏ ଫିଲ୍ଡକୁ ସେ ଭିଜିଟ୍ କରୁନାହାନ୍ତି, ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ବାଇଡ଼ ସାର୍ ତ ବର୍ତ୍ତମାନ ଫିଲ୍ଡରେ ଲଗାଉଛନ୍ତି, ଆସିକି ଦେଖୁଛନ୍ତି। ଆଉ ଗୋଟେ ଅଛନ୍ତି, ତାଙ୍କୁ ପଚାରିବେ କ'ଣ ଏଇଟା କେତେ ମେଣ୍ଟେନାନ୍ସ, କିଛି ମେଣ୍ଟେନାନ୍ସ ନାହିଁ। ଗୋଟେ ଥର ପ୍ଲାଣ୍ଟେସନ୍ ପରେ ଆମେ ଷ୍ଟ୍ରେଟ୍ 1 ଇୟର୍ ପରେ ଆସୁଛୁ। ଆଉ ଖାସ୍ କରି ଆମ ସାର୍ କହିବେ ଯେ ଏଇ ଭେରାଇଟି କିମ୍ବା ଅନ୍ୟ ଯେକୌଣସି ଭେରାଇଟି ସପୁରୀ ପାଣିଟା ଯେମିତି ନ ଜମିବ ମୂଳରେ, ପାଣିଟା ମୂଳରେ, ତେଣୁ ଏଇଠି ରେଷ୍ଟ ବେଡ଼୍ ହେଇଛି, ସେଇଟା ଆମେ ସମସ୍ତଙ୍କୁ କହୁଛୁ। ନିଗିଡ଼ା ମାଟି ମାନେ ଆପଣଙ୍କୁ ରେଷ୍ଟ ବେଡ଼୍ କରିଦେଲା ମାନେ ଆଉ କୌଣସି ଚିନ୍ତା ନାହିଁ। ଏଇଟା ଯେହେତୁ ବାଲିଆ ମାଟି, ପାଣିଟା ଆରାମରେ ନିଗିଡ଼ି ଯାଉଛି, ତେଣୁ ଗଛକୁ ବହୁତ ସପୋର୍ଟିଭ୍ ହେଲା। କିନ୍ତୁ ଏଇ ବାଲିଆ ମାଟିରେ ଆପଣଙ୍କ ଅଲଗା କ୍ରପ୍ ଦେଖନ୍ତୁ, ଏଇଠି ଲେମ୍ବୁର ଏତେ ଭଲ ରେସ୍ପନ୍ସ ହେଇପାରିଲାନି, କାରଣ ଲେମ୍ବୁ ସବୁ ଶୁଖିଯାଇଛି, ସାର ପାଉନି, ଫ୍ଲାୱାରିଂ ହେଉନି। କିନ୍ତୁ କୁଇନ୍ ଏଇଠି ଭଲ ହେଇଛି, କାରଣ ନିଗିଡ଼ା ମାଟିରେ ହିଁ ଏଇଟା ଭଲ ପର୍ଫମାନ୍ସ ଦିଏ। ତେଣୁ ଏଇଟା ଆମେ ସଏଲ୍ କଣ୍ଡିସନ୍ ଦେଖିକି ଏଇଟା ରେକମେଣ୍ଡ କରିଥିଲୁ, ଆଉ ଏଇ କ୍ରପ୍ଟା ହିଁ ସକ୍ସେସ୍ଫୁଲ୍ ହେଲା। ତେଣୁ ସେପଟେ କୋକୋନଟ୍ ବି ଲାଗିଛି, କୋକୋନଟ୍ ଭିତରେ ଏଥର ଫୁଲ୍ ଏଇ ଗଛର ସକର ଯାଇକି ସେଇଠି ଲାଗିବ, ତେଣୁ ତାଙ୍କୁ ଅଧିକା ଇନ୍ଭେଷ୍ଟମେଣ୍ଟ ବି କରିବାକୁ ପଡ଼ିବନି ପ୍ଲାଣ୍ଟିଂ ମେଟେରିଆଲ୍ କିଣିବା ପାଇଁ। ତେଣୁ ଏଠି ଆପଣ ଯଦି ଚାହୁଁଛନ୍ତି ଯେକୌଣସି ହାଇବ୍ରିଡ଼ ଗଛ ନେବାକୁ, କୋକୋଟର ଅଛି, ନମ୍ବର ଅଛି, ଆପଣ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରି ଡିଟେଲ୍ସ ବୁଝିପାରିବେ। ଆଉ ଆପଣ ଚାହୁଁଛନ୍ତି ଯଦି କି ଦେଖିବାକୁ ଗଛ ନେବା, କିମ୍ବା ଆପଣ ଯଦି ଚାହୁଁଛନ୍ତି ଯେଉଁମାନେ ବାହାର ଜିଲ୍ଲାରୁ ଅଛି ଚାହିଁବେ କି ଆମେ ଗଛଟା ନେବୁ, ଆପଣଙ୍କର ଗଛଟା ନେବୁ, ଏଇଠି ଆପଣ ଦେଖିପାରୁଥିବେ। ଆଉ ଗୋଟେ ସପୁରୀ ସାର୍ ଆମକୁ କହିବା ସମୟରେ ମଧ୍ୟ ଏଠି ଆପଣ ଲାଇଭ୍ ଦେଖନ୍ତୁ, ଏମିତି ବହୁତ କମ୍ ଟାଇମ୍ରେ ଦେଖିଥିବେ ଲାଇଭ୍ ଆପଣ କେମିତି ସପୁରୀ ତୋଳା ହେଉଛି। ଆଉ ସାର୍ ଯେଉଁମାନେ ଚାହୁଁଛନ୍ତି ଅଲଗା ଜିଲ୍ଲାରେ ଅଛନ୍ତି, ଚାହୁଁଛନ୍ତି କି ଆମେ ସପୁରୀ ଗଛ କିମ୍ବା ଯେକୌଣସି ଆପଣଙ୍କ ଫାର୍ମରୁ ଗଛ ନେବାକୁ, କେମିତି କ'ଣ ସାର୍ କରିବେ ପ୍ରୋସେସ୍ଟା? ସିମ୍ପଲ୍, ଆମକୁ ଫୋନ୍ କରନ୍ତୁ, ନିଜର କ'ଣ ଜମି ଅଛି, କ'ଣ ରିସୋର୍ସେସ୍ ଅଛି ତା ବିଷୟରେ ଡିସ୍କସନ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଓଡ଼ିଶାରେ ଟେକ୍ନିକାଲ୍ କନ୍ସଲ୍ଟାନ୍ସି ଆମର କମ୍ପ୍ଲିଟ୍ଲି ଫ୍ରି। ଆପଣ ସାର୍ ଯଦି କହିବେ ଆମର ଖାସ୍ କରି କେଉଁ କେଉଁଥିରେ କେଉଁ ଚାଷରେ ମାନେ କମର୍ସିଆଲ୍ରେ ଆପଣ ଇଏ କରୁଛନ୍ତି, ହେଲ୍ପ କରିବେ? ଶୁଣନ୍ତୁ, କମର୍ସିଆଲି କେଉଁ ଚାଷ ନେବା ଆମେ ଲ୍ୟାଣ୍ଡ ଦେଖିଲା ପରେ ଆମେ ସଜେଷ୍ଟ କରୁ, କାରଣ ବହୁତ ଗୁଡ଼ିଏ ପାରାମିଟର ଅଛି ଆପଣଙ୍କର ରିସୋର୍ସେସ୍, ଆପଣ କେତେ ମ୍ୟାନେଜ୍। ଗୋଟେ ଗରିବ ଲୋକକୁ ଯଦି କହିବେ ନା 50,000 ଇନ୍ଭେଷ୍ଟ କରିପାରିବ, ତେଣୁ ଗରିବ ଲୋକର କ'ଣ ବାଟ ଅଛି, ସେ କେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିପାରିବ ତା'ର ବାଟ ଅଲଗା। ଯଦି ରିସ୍କ ମାନେ ଯିଏ ଆଫୋର୍ଡ କରିପାରୁଥିବ ଜଣେ ଯାହାର ଫାର୍ମ ଓନର୍ସ ଅଛନ୍ତି, ତାଙ୍କୁ ଷ୍ଟ୍ରାଟେଜି ଅଲଗା ରହୁଛି, ସେ ସମସ୍ତେ ମୋର କ୍ୱିକ୍ ରିଟର୍ନ୍ସ ଦରକାର, କ୍ୱିକ୍ ଇଏ ଦରକାର ତା ପାଇଁ, ତେଣୁ ସବୁ ଷ୍ଟ୍ରାଟେଜି ଡିଫରେଣ୍ଟ। ତେଣୁ ଲୋକଙ୍କର ରିସୋର୍ସେସ୍, ସଏଲ୍ର କଣ୍ଡିସନ୍, ସଏଲ୍ର pH, କେଉଁ କ୍ୱାଲିଟିର ସଏଲ୍ ଅଛି, ୱାଟର୍ ଅଛି କି ନାହିଁ, ଏଥିରେ ଛେଳି ଗୋରୁ ପଶିବାର ନ ପଶିବାର ସୁବିଧା ଅଛି କି ନାହିଁ, ଏସବୁ ଦେଖିସାରିଲା ପରେ ଆମେ ରେକମେଣ୍ଡ କରିବୁ। ଏଠି ଦେଖନ୍ତୁ ଛେଳି ବୁଲୁଛି, ସେଠି ଯଦି ମୁଁ କହିବି ନା ସଜନା ଚାଷ କରି ସବୁଗୁଡ଼ା ଖାଇଯିବେ, ଆରାମସେ ଖାଇଯିବେ, ତେଣୁ ଏ ସପୁରୀ ବି ସେମାନେ ନଷ୍ଟ କରିପାରୁନାହାନ୍ତି। ତେଣୁ କଣ୍ଡିସନ୍ ଦେଖିସାରିଲା ପରେ ଆମେ ବେଷ୍ଟ କମର୍ସିଆଲ୍ ରେକମେଣ୍ଡେସନ୍ ଦେଉଛୁ। ଆଉ ସାର୍ ସପୁରୀ ଯଦି କହିବା ମାନେ ନର୍ମାଲ୍ ଯେଉଁ ପ୍ରେଡେଟର୍ ଯେଉଁ କହିବା ଆମର କମ୍ ଅଛନ୍ତି, ଯେମିତି ଆମର ଗାଈ ଗୋରୁ ହେଲେ ହଁ ଖାଇ ଦେଉଛନ୍ତି, ସେମିତି କିଛି ଅସୁବିଧା ଆପଣଙ୍କୁ ହେବନି? ଏଥିରେ କିଛି ଅସୁବିଧା ନାହିଁ, ସେଫ୍ କ୍ରପ୍, ପରିସେବୁଲ୍ ବି ଏତେ ନୁହେଁ। ଏଇଟା MD2ର ବଡ଼ ଆଉ ଗୋଟେ ଖାସିୟତ ହେଉଛି, ଏଇଟା ସହଜକେ ପେରିସେବୁଲ୍ ହେବନି, ବହୁତ ଟାଇମ୍ ଏଇଟା ଲାଷ୍ଟିଂ କରିବ, ଏଇଟା ସବୁ ଏକ୍ସପୋର୍ଟ ସେଇଠି ଯୋଗୁଁ ହେଇପାରୁଛି। କିନ୍ତୁ ଅଲଗା ଦେଶୀ ସପୁରୀ ଯଦି ଦେଖିବେ ଏଇଟା ଶୀଘ୍ର ସଢ଼ିଯିବ। ଆମ ସାର୍ ଖାସ୍ କରି ଅବିକା ଯେମିତି ଆମେ ସପୁରୀ ତୋଳି ଦେଉଛେ, ତାପରେ ସେ ଗଛଟା କ'ଣ ହେବ? ହଁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଲେ। ଏଇ ଯେଉଁ ଗଛ ଆପଣ ଦେଖନ୍ତୁ ଏଠି ସପୁରୀ ଯେଉଁ ତୋଳା ହେଇଛି, କିଛିଟା ଦେଖିବା ତା ତଳୁ ସକର ସବୁ ବାହାରେ, ବୁଝିପାରିଲେ? ତେଣୁ ଏମାନେ ତ ଏମାନେ ଏଇ ଗଛଗୁଡ଼ା ଯେଉଁ ସବୁ ଫଳିଛି ଏଗୁଡ଼ା ସବୁ ନ୍ୟାଚୁରାଲି ଫଳିଛି, ଏମାନେ ଫ୍ଲାୱାରିଂ ଇଣ୍ଡ୍ୟୁସ୍ କରିନଥିଲେ,
ଫ୍ଲାୱରିଙ୍ଗ ଇଣ୍ଡସ୍ ମାନେ ଗୋଟେ ହର୍ମୋନ୍ ସ୍ପ୍ରେ ହେବ ଯେଉଁଥିରେ କି ଆପଣଙ୍କର ଏକ୍ଜାକ୍ଟଲି 4.5 ମାସ ପରେ ସବୁଗୁଡ଼ା ହାର୍ଭେଷ୍ଟ ଷ୍ଟେଜ୍କୁ ପଳାଇ ଆସିବ, ପୁଣି ସପୁରି ହେବ ହାର୍ଭେଷ୍ଟ ଷ୍ଟେଜ୍କୁ ପଳାଇ ଆସିବ। ଯେତେବେଳେ ଆମେ ହାର୍ଭେଷ୍ଟ କରିସାରିବା ୟା ତଳୁ ଗୋଟେ ଶକର ବାହାରେ, ତାକୁ ରଟୁନିଙ୍ଗ ବୋଲି କୁହାଯାଏ। ଅର୍ଥ ଗୋଟେ ଥର ସପୁରି ହାର୍ଭେଷ୍ଟ ହେଲା ପରେ ତା'ର ଯେଉଁ ଶକର ଗୁଡ଼ା ତାକୁ ଆମେ ଛାଡ଼ିଦେବା, ତାକୁ ଆଉ ଗୋଟେ ହାର୍ଭେଷ୍ଟ ଆମେ ନେଇପାରିବା। ଯଦି ଗୋଟେ ଜାଗାରେ ଆମର 10 ଶକର ବାହାରିଛି, 10 ଶକରରୁ ଆମେ 8 ଶକର ବାହାର କରିଦେଇକି 2 ଶକର ରଖିବା, 8 ଶକରକୁ ଆଇଦର ଆମେ ବିକି ପାରିବା କିମ୍ବା ପ୍ରୋପାଗେଟ୍ କରିପାରିବା। 2 ଶକର ମଦର ପ୍ଲାଣ୍ଟ ଲାଗିକି ରହିଥିବ ଯେ ଆର ବର୍ଷକୁ, ଇଏ ଗଛ ତ ବର୍ଷେ ଦୁଇ ମାସ ଖଣ୍ଡେ ନେଉଛି, କିନ୍ତୁ ସେଇ ଶକର ଯଦି ହେବ ଆପଣ ତାକୁ ଠିକ୍ ସେ ଆଉଥରେ ମାନେଜିଂ କରିଦେଲେ ସିଏ ଆପଣଙ୍କୁ 8 ମାସରୁ ବର୍ଷକ ଭିତରେ ଆପଣଙ୍କୁ ସିଏ ବି ଫ୍ରୁଟିଂ ଦେଇଦେବ। ତେଣୁ କିନ୍ତୁ ହୁଏତ ସେଇ ଫ୍ରୁଟ୍ର ମାନଟା ଟିକିଏ ୟାଠୁ କମିଯାଇପାରେ। ତେଣୁ ଆପଣ ସେଇଟା ଯଦି କମୁଛି ସେଇଟା ଲକ୍ଷ୍ୟ ରଖିବେ, ତାହେଲେ ସେ 3 ଯାଏଁ ଆପଣ ଏମିତି ହାର୍ଭେଷ୍ଟ ନେଇପାରିବେ। 3 ପରେ ପୁଣି ସବୁ ଗଛ ଗୁଡ଼ା ଉପାଡ଼ି ଦେଇକି ମଲ୍ଚିଂ ସିଟ୍ ଉଠେଇବେ, ପୁଣି କୋଡ଼ା ଖସା କରିବେ, ପୁଣି ପକେଇ ପୁଣି ଆଇଦର ଆପଣ ଟିସୁ କଲଚର ଗଛ ଲଗେଇବେ, ନହେଲେ ଶକର ଗଛ ଲଗେଇବେ। ତେଣୁ ଏଇଟା ଯେଉଁ ବର୍ତ୍ତମାନ ଅଛି ମଦଷ୍ଟ କଟା ସରିଲା ପରେ ଆପଣଙ୍କର ଏଇଟାକୁ ଛାଡ଼ି ଦିଆହେବ, ତା'ର ସେ ଶକରରୁ ସେ ବାହାରିବ। ତେଣୁ ଆପଣ ଦେଖିଲେ ସାର୍ କେତେ ବଢ଼ିଆ କେତେ ବୁଝାଉଥିଲେ। ଆଉ ଗୋଟେ କଥା, ଆପଣ ଯେକୌଣସି ଜିନିଷ କରନ୍ତୁ, ଖାସ୍ କରି ସେ ଜିନିଷ କରିବା ପୂର୍ବରୁ ଯେକୌଣସି ଚାଷ ବି କରନ୍ତୁ, ଆପଣ ସେ ଜିନିଷ ଜାଣନ୍ତୁ ପ୍ରୋସେସ୍ କ'ଣ ରହୁଛି, କେମିତି କରାଯିବ, ସବୁ ଜିନିଷ ଦେଖନ୍ତୁ। ଆଉ ଗୋଟେ କଥା ସାର୍, ଏଇ ଯେଉଁ ଆମ ସପୁରିକି ଆସିବା ଯେଉଁ ରୋଗ ପୋକ ସାର୍ କେମିତି କ'ଣ ଆଦେହ ରହୁଛି? ଏଥିରେ ବହୁତ ରୋଗ କମ୍, ବେଳେବେଳେ ବ୍ରାଉନ୍ ସ୍ପଟ୍ ଡିଜିଜ୍ ଦେଖାଯାଏ, ଯେଉଁଟା ଦେଶୀରେ ଏଥିରେ ମୂଳରୁ ବ୍ରାଉନ୍ ସ୍ପଟ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇଲି ଦେଶୀ ଭେରାଇଟିରେ ଠପ୍ ହେଇକି ମ୍ୟାକ୍ସିମମ୍ ଯଦି ଗଛ ଦେଖିବା ସବୁ ପତ୍ର, କିନ୍ତୁ ଏଇଥିରେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଲ୍ଦି ଅଛି। ରେଟ୍ ଅଫ୍ ଫଟୋସିନ୍ଥେସିସ୍ ଆର ଅଧିକା କମ୍ପାରେଟିଭଲି, ଏଇଟା ଡିଜିଜ୍ ରେଜିଷ୍ଟାଣ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ହାଲ ଫଙ୍ଗସାଇଡ଼, ଏଇଠି ଦେଖନ୍ତୁ ଫଙ୍ଗିସାଇଡ଼ ବେଳେ ଏଇଟା ହେଉଛି ଫଙ୍ଗିସାଇଡ଼ ଆପ୍ଲିକେସନ୍ କଲେ ଏଇଟା ପଳେଇଯିବ, ଏ ବର୍ଷା ଦିନ ଟିକେ ଫଙ୍ଗସ ଆଟାକ୍ ହୁଏ। ମାନେ ଏଠି ଯଦି ଆପଣ ପୁରା କ୍ୟାମେରା ପାଖକୁ ନେଇ ଦେଖିବେ ତାପରେ ଜଣାପଡ଼ିବ। କିନ୍ତୁ ସେଥିରେ ମୁଁ ଆପଣଙ୍କୁ ଯେଉଁ ଶକର କଥା କହୁଥିଲି, ଏଇଠି ଦେଖନ୍ତୁ କେତୋଟି ଶକର ଏଠି ବାହାରିଛି, 3, 4, 5, 6, 7, 8 ଶକର ବାହାରିଛି। ତେଣୁ ଏଥିରୁ କାଢ଼ିଦେଇକି ମାତ୍ର 2 ଶକର ଆମେ ରଖିବା, କି ଗୋଟିଏ ଶକର ରଖିବା, ଗୋଟିଏ ଶକର ହେଲେ ତ ରହିବନି, 2 ଶକର ରଖିବା, ବାକି ଶକର ଗୁଡ଼ା କାଢ଼ିକି ପୁଣି ଆମେ ଫର୍ଦର ପ୍ଲାଣ୍ଟେସନ୍ କରିପାରିବା। ଏଇ 2 ଶକର ବର୍ତ୍ତମାନ ମଦର ଷ୍ଟକ୍ରେ ଲାଗିଥିବ, ସେ ପୁଣି ଆର ବର୍ଷକୁ ଫୁଟିଂ ଦେବ। ହୁଏତ ଏଇଭଳିଆ ସୁନ୍ଦର ଆଉ ରେଗୁଲାର ନ ଦେଖାଯାଇପାରେ, କିନ୍ତୁ ସେ ଫୁଟିଂ ଦେବ, ମାନେ ନଷ୍ଟ ହେବନି। ତେଣୁ ଏଇଭଳିଆ କରିକି ଆମେ 3 ପର୍ଯ୍ୟନ୍ତ ଆମେ ଫୁଟିଂ ନେଇପାରିବା। ଅର୍ଥାତ୍ ୱାନ୍ ଟାଇମ୍ ଇନ୍ଭେଷ୍ଟମେଣ୍ଟ କଲେ ଲେବର ଇନ୍ଭେଷ୍ଟମେଣ୍ଟ, ଇଏ ସିଟ୍ ଆଉ ଆପଣଙ୍କର କ'ଣ ଡ୍ରିପ୍ ଇରିଗେସନ୍, କନଷ୍ଟାଣ୍ଟଲି ସେ ଫାର୍ମ ଭିତରେ ଆଉ 3 ପଶିବାର ଦରକାର ହିଁ ନାହିଁ। ସାର୍ ଦେଖିବେ କେମିତି କହିବା ସମୟରେ 2 ସପୁରି ତୋଳି ସାରିଲେଣି, ପୁଣି ଖାଲି ହାତରେ ଦେଖନ୍ତୁ। ଆପଣ ଯଦି ନର୍ମାଲ ଯଦି ଏକା ଆଣିକି ଆମର ଯେଉଁ ସେ ସପୁରି ସେ କୁଇନ୍ ଭେରାଇଟି କହିବେ, ତାକୁ ଯଦି ଆପଣ ଆଣିକି ଇଏ କରିବେ ଆପଣ ହାତ ଖଣ୍ଡିଆ ହେଇସାରନ୍ତି। କିନ୍ତୁ ଏଠି ଆପଣ ଖାସ୍ କରି ଯେଉଁ ପତ୍ରରେ ବି କଣ୍ଟା ବହୁତ କମ୍ ଅଛି ଏଥିରେ, ନାହିଁ ପ୍ରାୟ ଦେଖିବାକୁ ଗଲେ ବହୁତ କମ୍ କଣ୍ଟା, ଆଉ ସେଇ ଯୋଗୁଁ ଏଇ ଫାର୍ମ ଗୁଡ଼ା ମ୍ୟାନେଜ୍ କରିବାକୁ ସୁବିଧା ହୁଏ, ଆଉ ଲେବର କଷ୍ଟ ବି ଯେହେତୁ କମ୍, କଷ୍ଟ ବହୁତ କମ୍। ଏଥିରେ ଦେଖନ୍ତୁ ସବୁଗୁଡ଼ା କେତେ ୟୁନିଫର୍ମ ଫୁଟିଂ ଆସୁଛି। ଆକ୍ଚୁଆଲି ସବୁଠୁ ବଡ଼ ବଡ଼ ଯେଉଁ ସପୁରି ହେଇଥିଲା ଏଇଟା ସବୁ ହାର୍ଭେଷ୍ଟ ହେଇଗଲାଣି, ସବୁ ସାବିତ୍ରୀ ଟାଇମ୍ରେ ଡିମାଣ୍ଡ ଆସିଲା, ତେଣୁ ଏମାନେ ପ୍ରାୟ ବହୁତ ସପୁରି ବି ହାର୍ଭେଷ୍ଟ କରିଛନ୍ତି। ବର୍ତ୍ତମାନ ଆଜି ଯେତକ ରହିଛି ସବୁଗୁଡ଼ା ମ୍ୟାଚୁର ହେଇଯାଇଛି, ଏଇଟା ପ୍ରାୟ ଆଜି ହାର୍ଭେଷ୍ଟ ହେବ। ତେଣୁ ଆପଣ ଦେଖିପାରୁଥିଲେ ହାର୍ଭେଷ୍ଟିଂ ମଧ୍ୟ ଆପଣ ସବୁ ଫୁଟେଜ୍ ଦେଖିବେଣି। ସତ୍ୟତାପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ନଲେଜ୍ ଦେଲେ। ଆଉ ବହୁତ ଲୋକ ଯେମିତି କହୁଥିଲେ କି ଆପଣ ନଡ଼ିଆ ପରେ ଆଉ କ'ଣ ଅଛି କୋକୋଟର ନେଇକି ଆସୁଛି, ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଭେରାଇଟିର ସପୁରି ଦେଖିପାରୁଥିବେ, କେଉଁ ସାଇଜ୍ର ଆପଣ ସପୁରି ରହୁଛି। ଆଉ ଏବେ ଦର୍ଶକ ବନ୍ଧୁ ଅଲରେଡି ଆପଣ ସପୁରି କଟା ଦେଖି ଦେଇଥିବେ, ବର୍ତ୍ତମାନ ଟେଷ୍ଟ କରିବା। ସତ୍ୟତାପ ସାର୍ ମଧ୍ୟ ଖାଇଲେ, ସାର୍ ଖାଇଲେ କେମିତି ଲାଗିଲା? ବହୁତ ମିଠା। ମୁଁ ବର୍ତ୍ତମାନ ଖାଉଛି, ଦେଖିବା କେମିତି ଲାଗୁଛି। ଫାଇବର ନାହିଁ, ଦେଖନ୍ତୁ ଲାଗୁଛି, ମାନେ ଆପଣ ଆଖି ବୁଝିକି ଖାଇବେ ଜାଣିପାରିବେନି, ସପୁରି ଏତେ ବଢିଆ ହେଇଛି। ଆଉ କଥା, ଆପଣ ଯଦି ସପୁରି ଖାଆନ୍ତି ଆପଣ ଯୋଉ ପାଟି କୁଣ୍ଡେଇ ହେଇଥାଏ କୁଣ୍ଡେ ହୁଏ, କିଛି ନାହିଁ, ସେଇଟା ଟେନସନ। ଜଣେ ଚାହିଁଲେ 2 ସପୁରି ଖାଇଯିବ ଆରାମ। ଆପଣ ଦେଖିଲେ ବର୍ତ୍ତମାନ ସପୁରି ଟେଷ୍ଟଟା ତ ଆପଣଙ୍କୁ ମୁଁ ଭିଡ଼ିଓରେ ମାନେ ଇଏ କରିପାରିବିନି, କିନ୍ତୁ ଆପଣଙ୍କୁ ଜଣେଇ ପାରିବି ଅନୁଭୂତିଟା କେମିତି। ସାର୍ ନିଜେ ଖାଇଲେ ମୁଁ ଏଠି ଖାଉଛି, ଆପଣ ଯଦି ଏମିତି ସପୁରି ଖାଇବାକୁ ଚାହୁଁଛନ୍ତି କ'ଣ କରିବାକୁ ପଡ଼ିବ, କୋକୋଟରକୁ ଫୋନ୍ କରନ୍ତୁ, ଲଗାନ୍ତୁ ଆଉ ଖାଆନ୍ତୁ। ଆଉ ଏଠି ସାର୍ ଆପଣଙ୍କୁ ଯେଉଁ ବି ଇନଫର୍ମେସନ୍ ଦେଇଛନ୍ତି, ଆପଣ ଯଦି ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଆଉ ହାଇବ୍ରିଡ଼୍ ଖାସ୍ କରି ବହୁତ ଲୋକ ହାଇବ୍ରିଡ଼୍ ଗଛ ଖୋଜୁଛନ୍ତି, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ଜାଗାରେ ମିଳୁଛି, ତେଣୁ ଆପଣ ଯଦି ଚାହୁଁଛନ୍ତି ହାଇବ୍ରିଡ଼୍ ଗଛ ନେବ, କୋକୋଟର ସାଙ୍ଗେ ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆଉ ଆଗକୁ ଆମେ ଦେଖିବା ଯେଉଁ ନଡ଼ିଆ, ସେଇଟା ମଧ୍ୟ ସପୁରି ପରେ ଆମେ ଚେଷ୍ଟା କରିବୁ ଦେଖିବାକୁ। ବହୁତ ଲୋକ କହୁଛନ୍ତି କି ଆପଣ ଆନ୍ଧ୍ରରେ ଯାଇକି ଦେଖାଉଛନ୍ତି, ଓଡ଼ିଶାରେ କେଉଁଠି ହେଉଛି? ଓଡ଼ିଶାରେ ହେବ, ଆଉ ମାତ୍ର କେତୋଟି ମାସ ଅପେକ୍ଷା କଲେ ଓଡ଼ିଶାରେ ବି ହେବ। ଏମିତି ଆମେ ଯିବା ଫାର୍ମକୁ, ଏମିତି ହାର୍ଭେଷ୍ଟ କରିବା, ଆଉ ଏମିତି ଆଣିବା। ତେଣୁ ହାର୍ଭେଷ୍ଟ ପାଇଁ କୋଉ ମାଡ଼ୁଆ ଦରକାର ନାହିଁ, ଆମେ ନିଜେ ହିଁ ଫଳ ହାଣିକି ଆଣିବା। ତେଣୁ ଆମେ ସାଇଣ୍ଟିଫିକ୍ ଆଗି କଲେ ଯେକୌଣସି କ୍ରପ୍ ହେଇପାରିବ, ଆଉ ଆମ ପାଖରେ ସାଇଣ୍ଟିଫିକ୍ କମ୍ପିଟେନ୍ସି ରହୁଛି। ତେଣୁ ଆମେ ନିଜକୁ କେବେ ଉଣା ଭାବିବା ଯେ ହଁ ଆନ୍ଧ୍ରପ୍ରଦେଶ କଲେ ତାଠୁ ଶିଖିବା, ଗୁଜୁରାଟ କଲେ ତାଠୁ ଶିଖିବା। ଆମ ସଏଲ, ଓଡ଼ିଶା ସଏଲ ହେଉଛି ସବୁଠୁ ବେଷ୍ଟ ସଏଲ,
ମୁଁ ହୋଲ୍ ୱାର୍ଲଡ ବୁଲୁଛି, ଇଣ୍ଡିଆର ବହୁ ଜାଗାରେ ବୁଲୁଛି। ଓଡ଼ିଶା ଗୋଟେ ଏଇଭଳିଆ ରାଜ୍ୟ, ତାର ଅଧା ରାଜ୍ୟ ହେଉଛି ମାନେ ଆପଣଙ୍କର ସମୁଦ୍ରକୂଳରେ। ଏତେ ହ୍ୟୁମିଡ଼ିଟି, ଯେଉଁ ହ୍ୟୁମିଡ଼ିଟିର ସବୁ ହର୍ଟିକଲ୍ ସାଇଟ୍ ପାଇଁ ବହୁତ ସପୋର୍ଟିଭ। ଆପଣ ବିଶ୍ୱାସ କରନ୍ତୁ, ଆପଣ ତ୍ରିପୁରା ଯାଆନ୍ତୁ, ସେପଟେ ଯାଆନ୍ତୁ, ହିମାଚଳ ପ୍ରଦେଶ ଯାଆନ୍ତୁ, କି ସେପଟକୁ ଆପଣ ନର୍ଥ ଇଣ୍ଡିଆକୁ ଯାଆନ୍ତୁ, ସେଇଠି ତ ବହୁତ ଆଡ଼ଭର୍ସ କଣ୍ଡିସନ୍ କରୁଛନ୍ତି। ଆପଣ ତ ୟୁରୋପ ଫ୍ୟୁରୋପ ପଳେଇଲେ ତ ଅବସ୍ଥା ଆହୁରି ଖରାପ, ସେଇଠି ମାଟି ନାହିଁ ଲୋକଙ୍କର, ଛୋଟ ସମାଜକାଳ ନାହିଁ। ଆମର ତ ଭଗବାନ ଏତେ ବଢ଼ିଆ ନେଚର ଦେଇଛି, ସବୁ ଜିଲ୍ଲାରେ ନଦୀ ଅଛି, ଲାଲି ମାଟି, ଚିକିଟା ମାଟି, ପ୍ଲସ୍ ଆପଣଙ୍କ ପଟୁ ମାଟି, ସବୁ ପ୍ରକାର ମାଟି ଆଭେଲେବୁଲ୍ ଅଛି, ଚାଷ କାହିଁ ହେଇପାରିବନି। ତେଣୁ ଆମର ଏଇଠି ସାଇଣ୍ଟିଫିକାଲି ଆମେ ଓଡ଼ିଶାକୁ ନେକ୍ସଟ 5-10 ଇୟର୍ସ ଭିତରେ ଗୋଟେ ଟପ୍ ମୋଷ୍ଟ ଏଗ୍ରିକଲଚର ହବ୍ କରିକି ଦେଖିପାରିବା। ଯଦି ଲୋକମାନେ ମନସ୍ଥ କରିବେ ଏବଂ ମନୋବଳ ଷ୍ଟ୍ରଙ୍ଗ ରଖିବେ, ତାହେଲେ ଏଇଠି ତ ଆମେ ପ୍ରୁଭ୍ କଲୁ। ମାତ୍ର ବର୍ଷେ 2 ମାସ ଭିତରେ ଆଜି ହାର୍ଭେଷ୍ଟ ହେଉଛି, ତାଙ୍କୁ ମିଳିବ ପଇସା, ମିଳିବ ସକ୍ସେସଫୁଲ ଫାର୍ମିଂ, କେବେ ଲସ୍ ନୁହେଁ। ତେଣୁ ଷ୍ଟ୍ରାଟେଜିକାଲି କରନ୍ତୁ। ଏବେ ବି ଆମେ ଫଳକୁ କାଟିକି ଟେଷ୍ଟ ବି କରିବା, ଆପଣ ଟେଷ୍ଟରେ ବି ଫିଡ଼ବ୍ୟାକ୍ ଦେବେ ଯେ ଆଗରୁ ଏମିତି ଖାଇଛନ୍ତି କି ନାହିଁ। ତେଣୁ ଆପଣ ଦେଖନ୍ତୁ ଲାଇଭ୍ ସବୁ ଜିନିଷ ଦେଖନ୍ତୁ, ଆଉ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ସବୁ ଜିନିଷ ଆପଣ ଡିଟେଲ୍ସ ଦେଖନ୍ତୁ, ଜାଣନ୍ତୁ। ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ମଧ୍ୟ ସବୁ ଇନ୍ଫୋ ଦେଲେ। ସେପର୍ଯ୍ୟନ୍ତ ଆଗକୁ ଏମିତି ଭିଡ଼ିଓ ନେଇ ଆସିବୁ, ସେପର୍ଯ୍ୟନ୍ତ ଆମ ସହ ଯୋଡ଼ିଏ ଦେଇଥାନ୍ତୁ। ଆମେ ରହିଲୁ ଓଡ଼ିଆ ଫାର୍ମିଂ ଦୁନିଆ ତରଫରୁ। ନମସ୍କାର। ନମସ୍କାର।